ମୋ ଚେହେରା ପୁରା ବଦଳି ଗଲାଣି। ଲାଗୁଛି ଯେମିତି 5 ବର୍ଷ ପଛକୁ ପଳେଇ ଆସୁଛୁ। ରେଡିଓ ଥେରାପି ଟ୍ରିଟମେଣ୍ଟ ନେଲା ପରଠାରୁ ମୁଁ ମୋ ଚେହେରାକୁ ଅଇନାରେ ବି ଦେଖିନି। ଆଇନା ତମର ମିରର ଦେଖିବା କ'ଣ ଦରକାର କହିଲ? ଭାଉଜ ବା ତମ ମିରର। ହେଲେ ଯାହା କୁହ ଭାଇନା, ଭାଉଜଙ୍କ ଆଚରଣଟାକୁ ମାନିବାକୁ ପଡ଼ିବ। ପ୍ରିପାରେସନଟା ଯାହା ହେଇଥିଲା ନା, ଖାଇଥାନ୍ତି ଯେ ହେଲେ ମୁଁ ଯଦି ଏମିତି ଖାଇ ବସିବି ବିଚାରି ଭାଉଜଟା ଉପାସ ରହିବେନି। ଆଚ୍ଛା ଭାଇନା, ଗୋଟେ କଥା ପଚାରିବି, କିଛି ଭାବିବୁନି ତ? ମୁଁ କୁଆଡ଼େ ଶୁଣିଛି ପୁରୁଷମାନେ ସୁନ୍ଦରୀ ସ୍ତ୍ରୀଟିଏ ପାଇଲେ କୁଆଡ଼େ ତାଙ୍କ ମାୟାରେ ପଡ଼ିଯାଆନ୍ତି। ନାଇଁ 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 ନାଇଁ, ମୁଁ କହୁନି, ମୁଁ ଶୁଣିଛି। ଇଏ କାହିଁ ଭାଉଜ? ପ୍ରିପାରେସନଟା ଯାହା କରିଥିଲେ ନା, ଆପଣ ଦଉଥିବେ ମୁଁ ଖାଉଥିବି, ଆପଣ ଦେଇ ଚାଲିଥିବେ ଆଉ ମୁଁ ଖାଇ ଚାଲିଥିବି। ଖରାପ ଭାବିଲେ କି ଭାଉଜ? ଭେରି ସିମ୍ପଲ। ଆପଣ ଯଦି ଆପଣ ଭଳିଆ ଗୋଟେ ସୁନ୍ଦରୀ ଝିଅଟିଏ ଠିକ୍ କରନ୍ତି ତାହେଲେ ଠିକ୍। ଭାଉଜ ମୋ କଥା ସହ ଏ କବିତାର ସମ୍ପର୍କ କ'ଣ? ମୁଁ ସବୁ ବୁଝିଗଲି। ହଉ ମୁଁ ଏଥର ଆସୁଛି, ମୋର ଟିକେ କାମ ଅଛି। ହଉ ଆଉ ମୋର ଟିକେ କାମ ଅଛି, ମୁଁ ଆସୁଛି। ହଉ ନାଇଁ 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 ଭାଉଜ, ମୋର ଟିକେ ବାହାରେ ଆକ୍ଚୁଆଲି କାମ ଅଛି, ମୁଁ ଆସୁଛି। ଭାଇନା ମୁଁ ଆସୁଛି ଭାଇନା। ଏମିତି କହିବାଟା ଠିକ୍